ୟାର କେତେ ଗୁଡ଼ିଏ ପରବର୍ତ୍ତୀକାଳୀନ ଆଚରଣ ପଦ୍ଧତି ଆମେ ପାଉଛେ, ଯୋଉଡ଼ିକ ଏଇ ଭଳିଆ ବାହା ଦ୍ୱାରା କୌଣସି ଦିବସରେ ସୃଷ୍ଟି କରାହେଇଛି, ଯଥା ଭଗବାନ ଶଙ୍କରାଚାର୍ଯ୍ୟ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଅଦ୍ୱୈତବାଦର ପ୍ରଚଳନ, ଅଦ୍ୱୈତବାଦର ପ୍ରଚଳନ ଭଗବାନ ଆଚାର୍ଯ୍ୟ ପ୍ରବର ରାମାନୁଜ ମାଧ୍ୱାଚାର୍ଯ୍ୟ ରାମାନନ୍ଦ ବିଷ୍ଣୁ ସ୍ୱାମୀ ଏଭଳିଆ ଆଚାର୍ଯ୍ୟମାନେ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଏକ ମତବାଦ ମଧ୍ୟ ସୃଷ୍ଟି ହେଇ ଆସିଛି, ଆଉ ଅନେକ ବ୍ୟକ୍ତି, କିନ୍ତୁ ଏ ସବୁଗୁଡ଼ିକ ସନାତନ ଧର୍ମର ଅନ୍ତର୍ଗତ, ସନାତନ ଧର୍ମ ଠାରୁ ଅଲଗା ହେଇ ଇଏ ନୁହେଁ। କାହିଁକି ଭାରତବର୍ଷର ଗୋଟେ ବିଶେଷ ବ୍ୟବସ୍ଥା ରହିଛି ଯେ ଯଦି କୌଣସି ଦାର୍ଶନିକ କେତେବେଳେ ଏକ ନୂତନ ମତବାଦ ବା ଉପାସନା ପଦ୍ଧତି ନିର୍ଣ୍ଣୟ କରି ସେମିତି ବିଦ୍ୱାନ ପ୍ରଭାବଶାଳୀ ହେଇଥିଲେ, ଏଟା ସୃଷ୍ଟି ସେ କରିପାରିବେ, ସେଭଳିଆ ଜଣେ ଦାର୍ଶନିକ ଏକ ନୂତନ ଧାରା ଉପାସନା ଧାରା ସୃଷ୍ଟି କଲେ, ତା ଅତି ନିକଟରେ ପ୍ରାତଃସ୍ମରଣୀୟ ଶିବାନନ୍ଦ ସରସ୍ୱତୀ ଗୋଟିଏ ସଂଘ ପ୍ରତିଷ୍ଠା କରି ଦିବ୍ୟ ଜୀବନ ସଂଘ ନାମରେ ଗୋଟେ ଧାରା ପ୍ରକାଶ କଲେ, ଅନେକ ଲୋକ ତାର ଅନୁଗତ ହେଲେ। ଏଗୁଡ଼ିକ କେହି ହେଲେ ସନାତନ ଧର୍ମଠୁ ଅଲଗା ନୁହେଁ, ସନାତନ ଧର୍ମ ମୂଳରେ ଭାରତର ଆଚାର୍ଯ୍ୟମାନଙ୍କର ଗୋଟିଏ ରହିଛି, କୌଣସି ଦାର୍ଶନିକ କୌଣସି ଉପାସନା ପଦ୍ଧତି ନିର୍ଣ୍ଣୟ କଲେ ତାହା ଯଦି ପ୍ରସ୍ଥାନ ତ୍ରୟୀ ଦ୍ୱାରା ଅନୁମୋଦିତ ହେଉନଥିବ ତାହା ଭାରତୀୟମାନେ ଗ୍ରହଣ କରନ୍ତି ନାହିଁ, ଭାରତୀୟମାନେ ଗ୍ରହଣ କରନ୍ତି ନାହିଁ, ଆମେ ମଧ୍ୟ ଗ୍ରହଣ କରିବନି, ଆମକୁ ବି କେମିତି ଗୋଟେ ଲାଗିବ, ଆମେ କିଛି ନୁହଁ ଅଜ୍ଞ ଅଧମ ଗୁଡ଼ାକ, ସନାତନ ଧର୍ମର ଛାତ୍ରମାନଙ୍କ ସମ୍ବନ୍ଧରେ ଆମେ କିଛି ଜାଣିନେ, ତଥାପି ଆମକୁ ଗ୍ରହଣୀୟ ବୋଧ ହବନି, ଆତ୍ମା କହିବନି ନା ଏଟା ଗ୍ରହଣୀୟ ନୁହେଁ। ଅନେକ ଏଇଭଳିଆ ଛୋଟ ଛୋଟ ଧାରାକୁ ଆମେ ଅନେକ ସମୟରେ ଟିକେ ଅଲଗା ମନୋଭାବରେ ମଧ୍ୟ ଦେଖୁଛୁ, ଆମେ ସେଗୁଡ଼ାକ ଆଲୋଚନା କରିବାନି, କିନ୍ତୁ ଏଭଳିଆ କେତେକ ଏବେ ବି ଅଛି ଯୋଉଗୁଡ଼ିକ ପ୍ରତି ଆମର ସେତେଟା ଆସ୍ଥା ଆସୁନାହିଁ। ସନାତନ ଧର୍ମର ଅନ୍ତର୍ଗତ ସେଗୁଡ଼ିକ ହେଲେ ମଧ୍ୟ ଟିକେ ଫସା ଆଉ କିଛି ଭେଜା ହେଇଯାଇଛି, କିଛି ମିଶିଯାଇଛି ତା ସାଥିରେ, ଏଇଭଳିଆ ଅନୁଭବ ହଉଛି। ଆଉ ବଡ ବଡ ମତବାଦ ଯୋଉମାନେ ଆଚାର୍ଯ୍ୟ ମାନଙ୍କ କଥା କହିଲି, ଏ ରାମାନୁଜ ମାଧ୍ୱାଚାର୍ଯ୍ୟ ବିଷ୍ଣୁ ସ୍ୱାମୀ ରାମାନନ୍ଦ ଇତ୍ୟାଦି ସବୁ ଯୋଉ ନିର୍ମାଣ କରିଛନ୍ତି ମତବାଦ, ଗୁଡାକ ସବୁ ଦ୍ୱୈତବାଦ, ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦ, କିନ୍ତୁ ଦ୍ୱୈତବାଦ ଅଦ୍ୱୈତବାଦ ଦୁଇଟା ଯାକ ସନାତନ ଧର୍ମର ଅନ୍ତର୍ଗତ, ଏମାନେ ପକ୍କା ସନାତନ ଧର୍ମ ଉପରେ ଗଢ଼ି ଜାଣିଛନ୍ତି। ଆମେମାନଙ୍କର ଏଇ ଆଶ୍ରମ ମାଧ୍ୱାଚାର୍ଯ୍ୟ ସମ୍ପ୍ରଦାୟର ଅନୁଗତରେ କରିଅଛି, ଏମାର ମଠ ବଡ଼ ମଠରେ ଆମର ପୁରୀରେ ଅଛି, ରାମାନୁଜ ସମ୍ପ୍ରଦାୟର ମଠରେ ଗଢ଼ିଆସୁଛି। ବର୍ତ୍ତମାନ ତାର ଅବସ୍ଥା କ'ଣ ଆମେ ସେ କଥା ଅଲଗା, କିନ୍ତୁ ଆମେ ପରମ୍ପରା ତାର ଦେଖିଲେ, ଉପାସନା ପଦ୍ଧତି ଦେଖିଲେ, ନୀତି ନିୟମ ସେ ମଠର ଦେଖିଲେ, ଆଧ୍ୟାତ୍ମିକ ନୀତି ନିୟମ ଆଉ ପୂଜା ଅର୍ଚ୍ଚନାର ନୀତି ନିୟମ ଏସବୁଗୁଡ଼ିକ ଗଢ଼ି ଆସିଛି ତାଙ୍କରି ମତବାଦ, ଯେଉଁଟା ସବୁ ଦ୍ୱୈତବାଦ। ଦ୍ୱୈତବାଦ କହିଲେ କ'ଣ, ଭଗବାନ ପ୍ରଭୁ ମୁଁ ତାଙ୍କର ଦାସ, ମୋର କାର୍ଯ୍ୟ ହେଲା ତାଙ୍କର ସେବା। ଅଦ୍ୱୈତବାଦ କହିଲେ ଜ୍ଞାନ ବଳରେ ମୁଁ ହିଁ ବ୍ରହ୍ମା, ଅହଂ ବ୍ରହ୍ମାସ୍ମି ଏଇ ଭୂତ, ଏ ଦୁଇଟା ପ୍ରଭେଦ ରହୁଛି, ଦ୍ୱୈତ ଅଦ୍ୱୈତ ଭିତରେ ଏ ଦୁଇଟା ହେଉଛି ପ୍ରଭେଦ। ଦ୍ୱୈତବାଦ ମାନେ କହନ୍ତି ସର୍ବଖଣ୍ଡିତ ବ୍ରହ୍ମ, ଏଟା ମଧ୍ୟ ବେଦ ବାକ୍ୟ ସନାତନ ଧର୍ମରେ ଅଛି, ସର୍ବଖଣ୍ଡିତ ବ୍ରହ୍ମ ଅତଏବ ଅୟମାତ୍ମ ବ୍ରହ୍ମ ସୋହମ, ସୋହମ ଶବ୍ଦ ଅର୍ଥ ସହ ଅହମ,
ସେ ଯାହା ମୁଁ ତାହା ଏଗୁଡିକ ଦ୍ୱେତବାଦୀ ମାନେ କହୁଛନ୍ତି ଠିକ ଯେତେବେଳେ କୌଣସି ବସ୍ତୁ ନଥିଲା ବ୍ରହ୍ମ ନାମକ କେବଳ ଗୋଟିଏ ପଦାର୍ଥ ଥିଲା ତା ଦେହରେ ଏଗୁଡାକ ସବୁ ସୃଷ୍ଟି ହେଇଛି ଆଉ ଦ୍ୱିତୀୟ ବସ୍ତୁ କିଛି ନଥିଲା ଅହମ୍ ଏବ ଆସମ ଏବ ଅଗ୍ରେ ନ ଅନ୍ୟତ କିଞ୍ଚିତ ସତ ଅସତ ପରମ ଅଗ୍ରେ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ପୂର୍ବରୁ ଅହମ୍ ଏବ ଆସମ କେବଳ ମୁଁ ଏକ ପଦାର୍ଥ ଥିଲି ଅନ୍ୟରେ କହିଲେ ବ୍ୟତୀତ କହିଲେ ନାନ୍ୟତ ସେତେବେଳେ ନ ଅନ୍ୟ କିଛି ନଥିଲା ନା ସତ ନା ଅସତ ନା ପର କିଛି ନଥିଲା ସତ ଅସତରୁ ପର ଅସତ ଦେହ ସତ ଆତ୍ମା ତାଠୁ ଉପରେ ଭଗବାନ ସତ ଅସତ ପରମ ସହଜରେ ବୁଝିବା ପାଇଁ ଅସତ ଦେହ ଆଜି ଅଛି କାଲି ନଷ୍ଟ ହେଇଯିବ ଏଇଟା ଅସତ ବସ୍ତୁଟା ଏହା ବିକାରୀ ପଦାର୍ଥଟା ବିକୃତ ହେଇଯାଏ ବ୍ୟାଧି ରୋଗ ଆକ୍ରମଣ କରେ ଦୁଃଖ ଯନ୍ତ୍ରଣା ଆସେ ଏବଂ ଶିଶୁ ଶୈଶବ ଯୌବନ ପ୍ରୌଢ ଜରାରେ ଇଏ ବିକୃତ ହେଇଯାଏ ତାର ରୂପ ବଦଳିଯାଏ ଆତଙ୍କର କିଛି ହେଲା ସେଟା ସତ ବୁଢା ଶରୀରରେ ମୁଁ ଯେତେବେଳେ ଆଉ ବୁଢା ହେଇଯିବି ଏବେ ତ ହେଇଗଲିଣି ଆଉ ବୁଢା ଯେତେବେଳେ ହେଇଯିବି ଅତିରିକ୍ତ ଆମର ଇଏ ଆଶୀର୍ବାଦ କଲା ଭଳିଆ ବିଜୟ ହଉ ଆଉ ବୁଢା ଯେତେବେଳେ ହେଇଯିବି ସେତେବେଳେ ମୋର ଆତ୍ମାଟା କି ବୁଢା ହେଇଯିବ ମୁଁ ଜନ୍ମ ହେଲା ବେଳକୁ ମା କୋଳରେ ଯେତେବେଳେ ସୃଷ୍ଟି ହେଇଥିଲି ସେତିକିବେଳେ ଆତ୍ମାଟା ଯାହା ଏସିଆ ଏଟା ନା ସତ ଅସତ ଏ ଦେହ ୟାଠୁ ଉର୍ଦ୍ଧ୍ୱରେ ବ୍ରହ୍ମାଣ୍ଡର ଆତ୍ମା ବିଶ୍ୱରୂପ ବୋଲି ଆମେ ଯାହାଙ୍କୁ କହୁଛେ ବିଶ୍ୱରୂପଟା ମଧ୍ୟ ବିଶ୍ୱଟା ତାଙ୍କ ଦେହ ଇତକ ଆମର ଦେହ ସତ ଅସତ ପରମ କିଛି ନଥିଲା ଏକା ମୁଁ ଥିଲି ଗୋଟିଏ ପଦାର୍ଥ ଯଦି ଥିଲେ ତାଙ୍କଠାରୁ ଯଦି ଅନନ୍ତ ପଦାର୍ଥ ସୃଷ୍ଟି ହେଇଛି ଅନନ୍ତ ପଦାର୍ଥ ସୃଷ୍ଟି ହେଇଛି ହଉ ଆମ ଶାସ୍ତ୍ର କଣ କହୁଛନ୍ତି ପିଲେ କଥାଟାକୁ ଟିକେ ବୁଝରେ କଥାଟାକୁ ଟିକେ ବୁଝ ଆଜ୍ଞା ଟିକେ ବୁଝେଇ ଦିଅନ୍ତୁ ହଁ ବୁଝଉଛି ମୁଣ୍ଡାଟେ ସୁନା ଥିଲା 30 କିଲୋ କି 50 କିଲୋ ଓଜନର ମୁଣ୍ଡାଟେ ତା ଦେହରୁ ଅଳଙ୍କାର ତିଆରି ହେଲା ପାଦଠୁ ମସ୍ତକ ପର୍ଯ୍ୟନ୍ତ ଭୂଷଣ କରୁଥିବା କୋଟି କୋଟି ଅଳଙ୍କାର ନିର୍ମାଣ ହେଲା ଏ ସବୁ ଅଳଙ୍କାର ଗୁଡିକ କୋଉଠୁ ଉତ୍ପନ୍ନ ହେଲା ସୁନା ମୁଣ୍ଡା ଦେହରୁ ଆଉ କଣ ଥିଲା କି ଆଉ କିଛି ନଥିଲା ଖାଲି ସୁନା ମୁଣ୍ଡାଟେ ଥିଲା ଅତଏବ ଯେହେତୁ ଅନ୍ୟ କୌଣସି ଦ୍ୱିତୀୟ ପଦାର୍ଥ ନଥିଲା ତେଣୁ ପରବର୍ତ୍ତୀ କାଳରେ ଯେତେବେଳେ ମୁଣ୍ଡାଟି ଅଳଙ୍କାରରେ ରୂପାନ୍ତରିତ ହେଲା ସେତେବେଳେ ଆଉ କିଛି ମିଶିବାର ସମ୍ଭାବନା ନାହିଁ ତେବେ ଏଗୁଡିକ ସବ ସୁବର୍ଣ୍ଣ ନୁହେଁ କି ମୁଣ୍ଡାଟି ଯେମିତି ଶୁଦ୍ଧ ସୁବର୍ଣ୍ଣ ଆଉ ଯଦି ଏଥିରେ କିଛି ମିଶିନି କାହିଁକି ମିଶିନି କିଛି ତ ନଥିଲା ଆଉ କଣ ମିଶିବୁ ଥିଲେ ସିନା କଣ ମିଶିଥାନ୍ତା ଖାଲି ତ ଆଳୁ ଅଛି ଘରେ ଆଉ କିଛି ପରିବା ନାହିଁ ଆଉ କଣ ମିଶିବ ଖାଲି ଆଳୁ ତରକାରୀ ହେଇଛି ଆଉ ଦ୍ୱିତୀୟ ପଦାର୍ଥ କିଛି ନାହିଁ ପରିବା କିଛି ନାହିଁ ଆଉ ଅତଏବ ଏ ସବୁଗୁଡିକ ବ୍ରହ୍ମରୁ ଉତ୍ପନ୍ନ ହେଇ ଦେହ ମଧ୍ୟ ବ୍ରହ୍ମ ଆତ୍ମା ମଧ୍ୟ ବ୍ରହ୍ମ ଅତଏବ ସର୍ବଖଲ୍ୟୁତଂ ବ୍ରହ୍ମ ଯାହା କିଛି ତମେ ଦେଖୁଛ ବ୍ରହ୍ମ ଏଇଟା ଅଦ୍ୱୈତବାଦ ସେତିକିରେ ସେମାନେ ରହିଲେ ଦ୍ୱୈତବାଦୀ ମାନେ କହିଲେ ଠିକ ଅଛି ଠିକ ଅଛି ଏ କଥା ଠିକ ଆମେ ଗ୍ରହଣ କରୁଛୁ କିନ୍ତୁ ଆମେ ମାୟାବଦ୍ଧ ସୁନା ମୁଣ୍ଡାଟି ଥିଲା ସେଟା ମାୟାବଦ୍ଧ ଥିଲା କି ସେଇଟା ମାୟାବଦ୍ଧ ନଥିଲା ସେ ମାୟା ମୁକ୍ତ ଥିଲା ସୁବର୍ଣ୍ଣ ଭିତରେ ଯେମିତି ତାର ତେଜ ଥାଏ
তার কাঠিন্যতা থাকে শোনাটা কঠিন নেই লহুড়ি ভাই নরম কি না কাদুয়া ভাই আমি চাপি দেলে চাপা হয়ে যাব না ঢালি দেলে ঢলে যাব কাঠিন্যতা আছে তার তেজা আছে এই জোড়ে জিনিস আমি দাবি করে পাচ্ছি তদ্রূপ সেই মূল পদার্থ যে ব্রহ্ম নামক বস্তু লা তা ভিতরে গোটে শক্তি লা সেই শক্তিটা হচ্ছে মায়া তা ভিতরে গোটে শক্তি লা কেন দ্বিতীয় শ্লোকরে কুচি একুটিয়া সোনামুন্ডা লা কিন্তু সে সোনামুন্ডাটি শক্তিমান নিঃশক্তিক নহে অদ্বৈতবাদী মন যে শক্তিটি সোনামুন্ডা ভিতরে লা তাহার অস্তিত্ব নথিলা তুমি একথা কহিপারিব কি না না কহিপারিব না শক্তি তা ভিতরে থিলা তা ভিতরে শক্তি থিলা কিন্তু সেটা সোনামুন্ডা ভিতরে কেমিতি তেজ রহিছি সেই ভয়া রহিছিলা এই তেজটা সোনা ঠারু অলগা হয়ে নুহে বলে তাকে এক অভিন্ন কুহাই একমাত্র সোনামুন্ডা লা বলে কুহযাচ্ছে কিন্তু শক্তিটি থিলা তার প্রমাণ গোটে কথা কয়ে আমি পড়াইলে পাড়ু পাড়ে কোন কথার আরম্ভ হয়ে পড়াই যাচ্ছি ঝাড়ু যাচ্ছি আড়ু যাচ্ছি রোচ্ছে প্রভু গোটে কথা কৌছি অদ্বৈতবাদী শঙ্করাচার্য তাঙ্কর সাধন ভূমি কোঠি কে কে অছর বিলে তোমাকে নেইছিলি উত্তরকাশীরে শিব মন্দিরকু উত্তরকাশীর শিব মন্দির কাশী বিশ্বনাথ উত্তরকাশীর বিশ্বনাথ মন্দিরকু যাইছিল মনে আছে বসছিলে সেটি বলে আসলে এটা গোটে বড়িয়া জায়গা যেতবে গঙ্গোত্রী যাচ্ছিল মাটিরে করেছিল উত্তরকাশী গোটে জেলা তার হেডকোয়ার্টার সেইটা উত্তরকাশী তার না উত্তরকাশী সেটি বিশ্বনাথ মন্দির আছে আমার এটি কাশীরে বনারসে যেমনি বিশ্বনাথ মন্দির আছে সেমধ্যে সেভাবে মন্দির সেটি পূজক মানুষ দেখি বড় খুশি লাগিলা সে শুদ্ধ আচরণ বড় ভদ্র নম্র এবং তার পরিবেশ মধ্যে পক্কা শুদ্ধ রয়েছে সেটা আমি দেখিছি অনুভব করছে সেটা ঘণ্টা দেড় ঘণ্টা বসিছে সে আলাপ আলোচনা করেছে সেইটি শঙ্করাচার্য সে পাখাখানে রহুলে উত্তরকাশী তাঙ্কর সাধন ভূমি লা সে চারিপ তলকু চালি পারি
ତାକୁ ଘୋଷେଇ ଦଉଛି ଏ ଭଳିଆ ଅବସ୍ଥା ପୁରା ସହରଟି ପଳେଇଛି ଏ ତମ ମଧ୍ୟରେ ରହିବି କିନ୍ତୁ ଗୋଟେ ବିଶ୍ୱାସ ବହୁତ ଆସେ ଦେଖିଲେ ଜଣାପଡ଼ିବ ସିଏ କଣ ଏ କି କଥା ଅବସ୍ଥା ଦେଖିଥିଲେ ସେଇଟା ତାର ଗୁହାରେ ଗୁହାରେ ରହିଛି ମନ୍ଦିରଟି ଦୁଇପଟେ ନଦୀ ପଡ଼ୁଛି ମନ୍ଦିରଟି ରହିଯାଉଛି ସେପଟେ ଖାଲ ନଦୀ ବହୁଛି ସେପଟେ ତ ନଦୀ ଆମର ଥିଲା ସେମିତି ଅଭିନୟ ପୁତି ହେଇକିରି ଡାଇଭର୍ଟ ହେଇଛି ପଛପଟେ ଯାହା ହଉ ସେଇଠି ତାଙ୍କର ସମାଧି ଉତ୍ତର କାଶୀରେ ଯେତେବେଳେ ଭଗବାନ ଶଙ୍କରାଚାର୍ଯ୍ୟ ଥିଲେ ସାଧବ ଭଜନ କରୁଥିଲେ ସେ ପ୍ରଥମରେ ଶକ୍ତି ଭକ୍ତି ମାୟା ମାୟା କିଛି ମାନୁନଥିଲେ ପ୍ରତିମା କି ଶକ୍ତି କିଛି ମାନୁନଥିଲେ ଶକ୍ତିକୁ ମୋତେ ମାନୁନଥିଲେ ଏବଂ ସତ୍ୟ ଉପାସନା କରୁଥିଲେ ଏବଂ ଇତ୍ୟାଦି ଶଙ୍କରାଚାର୍ଯ୍ୟ
ଦେବତା ଅର୍ଘନାଶ୍ୱର ତେଲୁଗୁ ମାନିଛନ୍ତି ଶକ୍ତିକୁ ତାହେଲେ ଶକ୍ତି ରହୁଛି ଭଗବାନ କହିଲେ ଆମକୁ ତୁମେ ଏଇଟା କରେ ଏଇଟା କରେ
ହେଇଗଲା ବର୍ତ୍ତମାନ ସୁବର୍ଣ୍ଣ ନାହିଁ ତଦ୍ରୁପ ଜୀବ ମାୟା କବଳରେ ନାହିଁ ମାୟାମାନ ହେଇଯାଇଛି ତାର ପ୍ରମାଣ ଦେହଟାକୁ ମୁଁ ଧରୁଛି ମୁଁ ମାୟାମାନ ଧରୁଛି ମୁଁ ବ୍ରହ୍ମ କରୁଛି ଆପଣ ହଉଛି ଅତଏବ ମୋର ଉପାସନା କର ଭଗବାନଙ୍କ ଉପାସନା କରିବାକୁ ହବ ଭଗବାନଙ୍କ ଉପାସନା କଲେ ଭକ୍ତି କଲେ ପରମାତ୍ମ ହେଲେ ବ୍ୟାକୁଳ କାଟିଲେ ସେ ରକ୍ଷା କରିବେ ତେଣୁ ଆମକୁ ଉପାସନା କରିବାକୁ ହବ ଯଦି ଆମେ ଉପାସନା କରିବାକୁ ବସିଛୁ ଏବଂ ଆରମ୍ଭ ହେଉଛି ପ୍ରକ୍ରିୟା ଯୋଡ଼େ ଭେଦ ରହିଲା କଣ ଜଣେ ଉପାସ୍ୟ ଜଣେ ଉପାସକ ଜଣେ ଖାଉଛି ଜଣେ ଖୁଆଉଛି ଛୁଆ ଦିନ ନିଜ ହାତରେ ନେଇ ଖାଇବାର ଶକ୍ତି ନାହିଁ ହାତ ମାରିକି ଧନ ହେଉଛି ଉଠେ ଯେଉଁ ତମେ କୁହନ୍ତି ତାର ସାମ୍ନାରେ ବସୁଛନ୍ତି ତା ଗାଁ ମାନେ ବସୁଛନ୍ତି ତା ଆଖିରେ ନାକରେ ବସି ଯାଉଛନ୍ତି ତାପରେ ବସୁଛନ୍ତି କେମିତି ତ ହେଲେ କଣ କହୁଛି ନା ମାଆ ତା ହାତକୁ ଆଣିକି ସେଇ ଅବସ୍ଥା ଆମର ଭଗବାନ ମା ଭଳି ଆମକୁ ବାଟ କରନ୍ତି ଠିକ ଯତ୍ନ କରନ୍ତି ଏଇଟା ହଉଛି ଉପାସନା ପଦ୍ଧତି ଅଧ୍ୟାତ୍ମର ଉପାସନା ଭଗବାନ କହିଲେ କି ଅଭ୍ୟାସ ହେଇଛି ଅସମର୍ତ୍ତ ଅଭ୍ୟାସ ହବ ତାହେଲେ ବିଭିନ୍ନ ଅବସ୍ଥ ମଧ୍ୟ ଅଛି ଆମେ ଏକ ବାଟକୁ ଆଣିବା ଗୋଟେ ପଦାର କୁକୁର ବାହାର ରଖିଲେ ଚଉଦି ନାହିଁ ଆଉ ଏତେ ବାଟ ବାହାର କରିବି ସବୁ ଉଠିଲି ଚିନ୍ତା ପରା ଆମେ ଆରମ୍ଭ କଲା ବେଳେ ପ୍ରଥମେ ଚିନ୍ତା ମହିଳା କହିଲା ମନେ ଅଛି କି ଯାହାର ଗୋଟେ ଅନ୍ତ ସ୍ରୋତ ଅଛି ତାଙ୍କ ସ୍ରୋତ ତା ଭିତରେ ଚାଲିଛି ଫଳକୁ ନଦୀ ଭଜା ବାଲି ଆଣିଲେ ତା ଭିତରୁ ପାଣି ବାହାରିବ ଅନୁଗୁଣର ଉପର ପାଣି ନଥାଏ କିନ୍ତୁ ବିଶାଳ ସ୍ରୋତ ଅଛି ସ୍ରୋତଟା ଜଣା ପଡ଼ୁଛି ସେଟା ପରୀକ୍ଷା ଦେଉଛି ମୁଁ ପରୀକ୍ଷା ଦେଉଛି ଏ ଫଳକୁ ନଦୀ ଗଲା ଅଛି ଯାଇ ପରୀକ୍ଷା ଦେଉଛି କଣ ଏ କଥା କହୁଛନ୍ତି ଫଳକୁ ନଦୀ ଫଳକୁ ନଦୀ କହୁଛନ୍ତି କଣ ଗୋଟେ ଚାଷ ଖୋଲା ହେଇଛି ମୁଁ ସେଠି ଯାଇକି କଣ କଲି ଗୋଟେ ରିଆ ଦେଇଛି ସେ ରିଆ ଟିକି ଏ ମୁଣ୍ଡରେ ପକେଇଲି ଗାଡ଼ିରେ ଖୋଲା ହେଇଛି ପାଣି ସମସ୍ତ ନିଅନ୍ତି ଗହିଆ ଟିକେ ହେଇଛି ପାଣି ଭର୍ତ୍ତି ହେଇଛି ରହିଛି ମୁଁ ସେ ମୁଣ୍ଡରେ ପକେଇଲି ଜଳବନ୍ଦୀ ଦେବେନି ଘଣ୍ଟା ତ ରହୁଛି ସେତେବେଳେ ତ ଘଣ୍ଟା ରହୁଥିଲା ପାଖରେ ଆପଣମାନେ ପିନ୍ଧିଲା ଭଳିଆ ରହୁଥିଲା ଆମ ଗାଁରେ ମଧ୍ୟ ସେପଟେ ରିଆ ଟିକେ ଦେଇଛି ଆଲୋଚନା କରିବା
ସେଇଠି ଭଗବାନ କହୁଛନ୍ତି ଥିଲେ ମୋର ଉପାସନ କୁହାଯାଏ ଅର୍ଜୁନ ଭକ୍ତ